ପାକିସ୍ତାନ ଟଙ୍କା ଏବେ ରଦି କାଗଜ, ଅନ୍ତର୍ଜାତୀୟ ବଜାରରେ ମୂଲ୍ୟହୀନ। ପାକ୍ ଟଙ୍କାର ମୂଲ୍ୟ ଏବେ ରସାତଳରେ। ଆତଙ୍କବାଦ ପ୍ରୋତ୍ସାହନରେ ଆଗୁଆ ରହି ଆସୁଥିବା ପାକିସ୍ତାନର ଅର୍ଥନୀତି ଏବେ ଚିତ୍ପଟାଂ। ଆମେରିକା ଡଲାର ତୁଳନାରେ ପାକିସ୍ତାନ ଟଙ୍କାର ବିନିମୟ ମୂଲ୍ୟ ତଳକୁ ତଳ ଖସି ଚାଲିଛି। ଅନ୍ତର୍ଜାତୀୟ ବଜାରରେ ଆମେରିକା ଡଲାର ତୁଳନାରେ ପାକ୍ ଟଙ୍କାର ମୂଲ୍ୟ ସର୍ବନିମ୍ନ 190 ଟଙ୍କାକୁ ଖସି ଆସିଛି। ପାକିସ୍ତାନ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ IMF ଓ ଅନ୍ୟ ଦେଶଗୁଡ଼ିକରୁ ଆର୍ଥିକ ସହାୟତା ନ ମିଳିବା କାରଣରୁ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର ଦ୍ରୁତ ବେଗରେ ହ୍ରାସ ପାଉଛି। ଏହାସହ ବାଣିଜ୍ୟିକ କ୍ଷତ ଚାପରେ ପାକ୍ ମୁଦ୍ରା ନିଜ ମହତ୍ଵ ହରାଉଛି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି IMF ଇମ୍ରାନ୍ ଖାନ୍ ସରକାରଙ୍କୁ ଦେବାକୁ ଥିବା 600 କୋଟି ଡଲାରର ଆର୍ଥିକ ପ୍ୟାକେଜକୁ ଅଟକାଇ ଦେଇଥିଲା। IMF ପାକିସ୍ତାନକୁ ଇନ୍ଧନ ଓ ବିଦ୍ୟୁତ୍ ସବସିଡି ପ୍ରତ୍ୟାହାର କରିବା ଲାଗି କହିଥିଲା। ପାକିସ୍ତାନର ନୂଆ ସରକାର ବି ସବସିଡି ହଟାଇବା ସପକ୍ଷରେ ନାହାନ୍ତି, ତେଣୁ IMFରୁ ପାକିସ୍ତାନକୁ ଆର୍ଥିକ ପ୍ୟାକେଜ ମିଳିବା ଆଶାକ୍ଷୀଣ। ପାକିସ୍ତାନ ଲଗାତାର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଏହା ମଧ୍ୟରେ ଦେଶରେ କରେଣ୍ଟ ଆକାଉଣ୍ଟ ଡେଫିସିଟ 256 କୋଟି ଡଲାରରେ ପହଞ୍ଚି ଯାଇଛି। ଅନ୍ୟପଟେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ପାକିସ୍ତାନର ବିଦେଶୀ ମୁଦ୍ରା ଭଣ୍ଡାର ହ୍ରାସ ପାଇ April 23 ସୁଦ୍ଧା 1055.8 କୋଟି ଟଙ୍କାରେ ପହଞ୍ଚିଛି। ପାକିସ୍ତାନରେ ଶସ୍ୟ ଉତ୍ପାଦନ ବି ହ୍ରାସ ପାଇଛି। ଏ ବର୍ଷ ଗହମ ଉତ୍ପାଦନ ଧାର୍ଯ୍ୟ ଲକ୍ଷ୍ୟଠାରୁ 30 ଲକ୍ଷ ଟନ୍ କମ୍ ହୋଇଛି। ରୁଷ ୟୁକ୍ରେନ୍ ଯୁଦ୍ଧ ପରେ ଖଣିଜ ତୈଳ ଦର ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ସାଜିଛି। ପାକିସ୍ତାନରେ ଏବେ ଶ୍ରୀଲଙ୍କା ପରିସ୍ଥିତି, ବାପା ମା ଛୋଟ ପିଲାଙ୍କୁ ଚକୋଲେଟ୍ ଦେବା କଷ୍ଟକର, କାରଣ ଏଠି ଦେଶର ଦୁର୍ଦ୍ଦଶା ସୁଧାରିବା ପାଇଁ ଚକୋଲେଟ୍ ଉପରେ ଟ୍ୟାକ୍ସ ଲାଗିଛି। ଅଧିକାଂଶ ପାକିସ୍ତାନୀଙ୍କ ଅଣ୍ଟିରେ ଟଙ୍କା ନାହିଁ, ଯଦି ବା କାହା ପାଖରେ ଟଙ୍କା ଅଛି ତାହାର ବଜାରରେ ଭାଉ ନାହିଁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।